ଏଇଥିରେ ଭାଇ ଆମେ ଆଜି ପହଞ୍ଚିଗଲୁ ଏମଟିପିସି ପତ୍ରମୁଣ୍ଡା ଗାଁରେ, ଯେ ବି ଅଛି ଏଠେ ଯିବା ପଛ ପଟେ ବିଡ଼ି ପିଡ଼ା ବଢ଼ିଆ ହେଉଛି। ହଁ ନା ରେ, କେତେ ନୁକ ଭୋଜି ଦିଆ ହବନି ଭାଇ, ମାନେ ଆଜି ପ୍ରସନ୍ନ ଯେ। ଚାଲ ଟିକେ ଶୁଣିଦେବୁ ସାଉଣ୍ଡଟା, ବୁଝ ଲିଟର ଭାଇ ନୁକଟେ ତ ସେଟା ପଡ଼ି ଯିବ ଆଉ, ଚାଲ ସାଉଣ୍ଡ ଶୁଣିବା। ତମେ ନବ ନା ନା ଛୁରୀ।